ଶୀତୁଆ ସକାଳେ ଆଉ ଚଣା ଶାଗର ମଜା କିଛି ଅଲଗା। ଶୀତଦିନେ ବିଲମାନଙ୍କରେ ଚଣା ଶାଗର ଯେଉଁ ଛନଛନିଆ କଅଁଳିଆ ପତ୍ର ତାକୁ ତୋଳି ଆଣି ତାକୁ ଭାଜିକି ହଉ କିମ୍ବା ଏମିତି ଆମେ ସାରୁ ଆଉ ମୁଢ଼ି ଗୁଣ୍ଡ ପକାଇକି ତାକୁ ତରକାରୀ କଲା ପରିକି କରି ଗରମ ଭାତ କିମ୍ବା ପଖାଳ ଭାତରେ ଖାଇଲେ ତାର ତ ସ୍ୱାଦ ଅଲଗା। ମୁଁ ପ୍ରଥମେ ଚଣା ଶାଗକୁ ନେଇକି ଧୋଇ ଦେଇଛି, ତାପରେ ତାକୁ ପୁରା ଗୁଣ୍ଡ କରିକି କାଟି ଦେଇଛି। ଗୁଣ୍ଡ କରି କାଟିଲେ ହିଁ ଟେଷ୍ଟ ଆସେ ଭଲ ଶାଗର। ତାପରେ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ତାତିଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଥିଲି ସେଇଟାକୁ ପକାଇ ଦେଇଛି। ଆମର ରସୁଣ ହେଇଗଲା ପରେ ଶାଗକୁ ପକାଇକି ଭାଜିଦେବା। ତାପରେ ଶାଗଟି ଟିକେ ସମୟ ଭାଜିଲା ପରେ ମୁଁ ଯେଉଁ ରଖିଥିଲି ସାରୁକୁ ପକାଇଦେବା। ତାପରେ ମୁଁ ଏଠି ନେଇଯାଇଛି ମୁଢ଼ି ଗୁଣ୍ଡକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ଦେବା। ଆମର ଶାଗଟି ଭଲସେ ଫୁଟିଗଲା ପରେ ତାକୁ କାଢ଼ିଦେବା। ରେଡ଼ି ହେଇଗଲା ଆମର ଚଣା ଶାଗ। ତାକୁ ଆମେ ଗରମ ଗରମ ଖାଇଲେ ହିଁ ତାର ଟେଷ୍ଟ ଭଲ ଲାଗେ।